नमस्कार जय जगन्नाथ मु बापिन कुमार नायक आपण को आज शुभ सकाल शुभ कामना करुच्ची आशा करुच्ची मुझी भलरे अच्छी जगन्नाथ कृपा आपण समस्ते भलरे थे गत काली मु बाबा अमरेश्वर पाखक नहीं जाइली आप अमरेश्वर दृश्य देखी आज जीवा बाबा श्री भोला शंकर सिद्धेश्वर पाखक जे कि पहाड़ उपर विराजमान कर मु तो जाऊँगी आपण मो सांगे आसतु आपण जी सेठाकर मनोहर दृश्य देखिए और आपणकर मनस्कामना बाबा पाखे गुहारी जनइबे निश्चय बाबा आपणकर मनस्कामना पूर्ण करेंगे आसतु मुझे जाऊँगी गला बाटर ये नराज ब्रिज टी पड़ा आप नराज ब्रिज जे कि महानदी उपर अभावित होती से नराज ब्रिज विषय किसी दृश्य मुझे देखा आम बर्तमान सिद्धेश्वर पाखक जाऊँ महानदी उपर भाग नराज ब्रिज या बांकी कटक बारंग सहित संलग्न कर हजार हजार लोक ब्रिज जो उपकृत होती ब्रिज सरला आम दक्षिण पश्चिम गले आमको बाबा सिद्धेश्वर मंदिर पड़ो बर्तमान देख आगे गोटे छक अच्छी से छकर डाण पक्ष गले सिद्धेश्वर रास्ता पाइबा आपण आसला जी एपटे श्री श्री विश्वविद्यालय यूनिवर्सिटी अच्छी आयुर्वेदिक देखो ये रास्ता आम जीव यही रास्ता जीवा आगे ही पड़ो मंदिर बर्तमान नराज ब्रिज पास करे आमको ये पहाड़ तो दृश्य देखा मिलूँ बहुत सुंदर लगुच विभिन्न प्रकार गछ भरिपूर्ण होती पहाड़ पहाड़ पाखे ट्रेन लाइन जाइए ट्रेन जाऊँगी देखो यात्री ट्रेन सुंदर दृश्य चतुर्पार्श्व पहाड़ यात्री ट्रेन टी जाइए ट्रेन रास्ता बंद हो देखो गेट पड़ जाइए फाटक बंद अच्छी फाटक कला आम जा बाबा सिद्धेश्वर पाखक मैं आसी बर्तमान सिद्धेश्वर बाबा पाखे पहुँची गलुँ गेट रास्ता ये रास्ता दे बाबा सिद्धेश्वर जी की पहाड़ उपर विराजमान होती दर्शन करवा आप समस्या आसवे बर्तमान गाड़ी द्वारा चलुचे पहाड़ उपर बाबा विराजमान बाबा कपिवर देखो महानदी अवस्थित शंकर
ଆମେ ମନ୍ଦିର ବୁଲି ସାରିଲେ ମନ୍ଦିରକୁ ଲାଗି ପାଥର କାଟିକି ଗୁମ୍ଫା ଅବସ୍ଥିତ ହେଇଛି। ଆପଣଙ୍କୁ ସେ ଗୁମ୍ଫା ମଧ୍ୟ ଦେଖଉଛି। ଏଇ ଗୁମ୍ଫାରେ ପଞ୍ଚୁ ପାଣ୍ଡବ ଯେତେବେଳେ ଯାଇଥିଲେ ଏଇ ଗୁମ୍ଫାରେ ଆସି ରହିଥିଲେ। ଏଇ ଗୁମ୍ଫାଟା ବହୁତ ବଡ। ସେପଟେ ମଧ୍ୟ ଗୋଟେ ଗୁମ୍ଫା ଅଛି। ପାଣ୍ଡବ ପାଞ୍ଚ ଭାଇ ମାନେ ଏଇ ଗୁମ୍ଫା ମଧ୍ୟରେ ରହିଥିଲେ। ପଥର କାଟି ଏଇ ଗୁମ୍ଫାଟା ହେଇଛି। ଭିତରକୁ ଯିବାକୁ ମତେ ଇଏ ଭୟ ଲାଗୁଛି। ପାହାଡ କାଟି ଗୁମ୍ଫାଟି ତିଆରି ହେଇଛି। ଏପଟେ ତା ପାଖରେ ମଧ୍ୟ ଆଉ ଗୋଟେ ବାବା ଏଠି ଧ୍ୟାନରେ ରୁହନ୍ତି। ଏଇ ଗୁମ୍ଫା ମଧ୍ୟ ଯେ ବର୍ତ୍ତମାନ ଏଇ ଗୁମ୍ଫାଟି ଆମର ଦେଖନ୍ତୁ କବାଟ ପଡିଛି। ଏ ଗୁମ୍ଫା ବାବା ଏଠି ତପସ୍ୟା ରତ ରୁହନ୍ତି ବାବା। ଏ ବାବା ଅବଧୂତ ସେଠି ତପସ୍ୟା କରନ୍ତି ସେ ଗୁମ୍ଫାରେ। ସେ ଗୁମ୍ଫା ଖୋଲାଯାଏ ନାହିଁ, ବର୍ଷେ ଥରେ ଖୋଲାଯାଏ। ଆମେ ବର୍ତ୍ତମାନ ମନ୍ଦିର ପଛ ପଟକୁ ଯିବା ଦେଖିବା। ମହାଶିବରାତ୍ରି କେବଳ ସେ ଗୁମ୍ଫା ଖୋଲାଯାଏ। ପାହାଡ ଉପରେ ବାବାଙ୍କର ଅବସ୍ଥାନ। ପୁରା ପଥର କାଟିକି ମନ୍ଦିର ଗୁଡିକ ତିଆରି ହେଇଛି। ସବୁ ମନ୍ଦିର ତିଆରି ହେଇଛି। ହେ ପ୍ରଭୁ। ଅବଧୂତଙ୍କ ଯଜ୍ଞ ମଣ୍ଡପକୁ ରାସ୍ତା ଏଇଟା। ତାର ବାମ ପାର୍ଶ୍ୱରେ କଳକାରଖାନା ଗଡି ଉଠିଛି। ମହାନଦୀ ବହି ଯାଇଛି। ସେପଟେ ଆଠଗଡ କୁ ସେ ରାସ୍ତା ସଂଲଗ୍ନ କରିଛି। ଯଜ୍ଞ ମଣ୍ଡପକୁ ରାସ୍ତା ଏଇଟା। ହରିଙ୍କ ନାମେ ବାନ୍ଧ ଭୋଳା ପାରି କରିବେ ଚକାଡୋଳା। ଏ ସାଧୁ ସାବଧାନଙ୍କ ବାଣୀ। ବାବାଙ୍କ ଚରଣ ମହାନଦୀ ଆସି ଏଇଠି ଧୁଏ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆପଣମାନେ କେବେ ଆସନ୍ତୁ ସମୟ ସୁବିଧା ଦେଖି। ବହୁତ ମନୋହର ଦୃଶ୍ୟ। ଏଠି ଯିବାକୁ ମଧ୍ୟ ମୋର ମନ ହଉନି। ଭାବୁଛି ଏଇଠି ରହିଯିବା ପାଇଁ।
ଆପଣ ଆସନ୍ତୁ ମହାନଦୀର ପାଦ ଦେଶରେ ମନ୍ଦିର ଅବସ୍ଥାପନ। ମହାନଦୀ ବାବାଙ୍କ ପାଦ ଏଇଠି ଧୋଇ ଦେଇଥାଏ ଏବଂ ଅବଧୂତକ ଯଜ୍ଞ ରାସ୍ତାକୁ ଯିବା ଦେଖିବ ବାବା ଯୋଉଠି ଯଜ୍ଞ କରନ୍ତି। ବିଭିନ୍ନ ପ୍ରକାର ଗଛ ଲତାରେ ପରିପୂର୍ଣ୍ଣ ହୋଇଛି ପାହାଡଟି। ହେ ପ୍ରଭୁ ଶିବ ଶଙ୍କର, ହେ ବାବା ସିଦ୍ଧେଶ୍ଵର, ଭାରତବାସୀ, ବିଶ୍ୱବାସୀ, ଓଡିଶାବାସୀ ସମସ୍ତଙ୍କ ମୁହଁରେ ସାରା ଜୀବନ ହସ ଫୁଟେଇ ଦେ। ସମସ୍ତଙ୍କ ସଂସାରକୁ ଭଲରେ ରଖେ। ସମସ୍ତେ ଭଲରେ ରୁହନ୍ତୁ। ବର୍ତ୍ତମାନ ଆମେ ବାବାଙ୍କ ଯଜ୍ଞ ଯୋଉଠି ହୁଏ ସେଠି ଆସି ପହଞ୍ଚିଗଲୁଣି। ଦେଖନ୍ତୁ ପାହାଡର ଏତେ ସୁନ୍ଦର ଦୃଶ୍ୟରେ ମୟୂରଟି ମଧ୍ୟ ବୁଲୁଚି। ବାବା ଏଇଠି ଯଜ୍ଞ କରନ୍ତି। ମନୋହର ଦୃଶ୍ୟ। ଘନ ଜଙ୍ଗଲ ପାହାଡ ଉପରେ ଯଜ୍ଞସ୍ଥଳୀ ଅବସ୍ଥିତ। ଏଇଟା ହଉଛି ଯଜ୍ଞ ସ୍ଥଳୀ। କବାଟଟି ବନ୍ଦ ଅଛି କେବଳ ଯଜ୍ଞ ସମୟରେ ଗୃହ ଖୋଲାଯାଏ, କବାଟ ଖୋଲାଯାଏ। ମୁଁ ବାହାର ପଟୁ ଆପଣଙ୍କୁ କିଛି ଭିଡିଓ ଦେଖଉଛି, ଦେଖନ୍ତୁ। କେବଳ ଯଜ୍ଞ ଦିନ ହିଁ ମନ୍ଦିର ଖୋଲା ଯାଇଥାଏ, ଯଜ୍ଞସ୍ଥଳୀ ଖୋଲା ଯାଇଥାଏ, ଅଲଗା ଦିନ ଖୋଲା ହୁଏନି। ସେଥିପାଇଁ ଆପଣଙ୍କୁ ଭିତରର ଦୃଶ୍ୟ ଗୁଡିକ ବାହାରୁ କ୍ୟାମେରାରେ କଏଦ କରି ଦେଖଉଛୁ। ଆପଣ ନିଶ୍ଚୟ ଆସନ୍ତୁ, ବହୁତ ସୁନ୍ଦର ଜାଗା ଏବଂ ବାବାଙ୍କ ପାଖରେ ମନସ୍କାମନା ରଖି ଆସନ୍ତୁ। ନିଶ୍ଚୟ ବାବା ଆପଣଙ୍କ ଡାକ ଶୁଣିବେ। ନିଶ୍ଚୟ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଏହା ହିଁ ଏ ହଉଛି ଯଜ୍ଞସ୍ଥଳ ପାଖେ ଥିବା ବଟ ବୃକ୍ଷ। ଏଇ ବଟ ବୃକ୍ଷରେ ମା ଆସିକି ବାନ୍ଧନ୍ତି, ଶଙ୍ଖା ଚୁଡି ସବୁ ବାନ୍ଧିଛନ୍ତି ଦେଖନ୍ତୁ। ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଆମେ ଯାହା ଶୁଣିଲୁ ଏଇ ବଟ ବୃକ୍ଷରେ ବାନ୍ଧିଲା ପରେ ଯିଏ ଯାହା ମନସ୍କାମନା ଭାବିକି ଡୋର ବାନ୍ଧିଥିବ ନିଶ୍ଚୟ ମନସ୍କାମନା ସମ୍ପୂର୍ଣ୍ଣ ହେଇଛି। ତାପରେ ଆମେ ଯିବା ବାବା ଅବଧୂତଙ୍କ ସମାଧି ସ୍ଥାନକୁ, ଆସନ୍ତୁ। ଜୟ ବଜରଙ୍ଗବଲି। ଶ୍ରୀଜୀ ବାବା ଅବଧୂତଙ୍କ ସମାଧିସ୍ଥଳୀ। ତାଙ୍କ ସମାଧି ଉପରେ ବାବାଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ସେ ବାବା ଦେଖନ୍ତୁ, ବାବା ପୁରା ଜୀବିତ ଦେଖା ଯାଉଛନ୍ତି। ତାଙ୍କ ମୂର୍ତ୍ତିରୁ ବାବାଙ୍କ ମୂର୍ତ୍ତି ଟା ଗୋଟେ ଭଲ ଦେଖଉଛି, ଦେଖନ୍ତୁ। ସମାଧି ଉପରେ ବାବାଙ୍କ ମୂର୍ତ୍ତିକୁ ସ୍ଥାପନ କରାଯାଇଛି। ଆପଣ ନିଶ୍ଚୟ ଦେଖିପାରୁଥିବେ ବାବା ଜୀବିତ ପୁରା ଦେଖା ଯାଉଛନ୍ତି। ଆମେ ବର୍ତ୍ତମାନ ଫେରିଯିବା
ପୂଜାରୀ ମାନଙ୍କ ପାଖରୁ ମୁଖ୍ୟ ପୂଜାରୀ ଯିଏ ଅଛନ୍ତି ତାଙ୍କ ପାଖରୁ କିଛି ଶୁଣିବା ବାବାଙ୍କ ବିଷୟରେ, ସିद्धେଶ୍ୱର ବାବାଙ୍କ ବିଷୟରେ ସେ କିଛି କହିବେ, ଆପଣ ମଧ୍ୟ ଶୁଣନ୍ତୁ। ପୁରା ଉପର ଭାଗକୁ ଆମେ ଆସିଛୁ। ଉପର ଭାଗରୁ ତଳକୁ ଦେଖିଲେ ଆସିକି ଆମକୁ ମହାନଦୀ ଦେଖାଯାଉଛି। ମହାନଦୀ ଦେଖନ୍ତୁ ସବୁ ଡଙ୍ଗା ଗୁଡିକ ଅଛି। କୈବର୍ତ୍ତ ମାନେ ଏଇ ମତ୍ସ୍ୟ ଧରି ତାଙ୍କର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଉପର ଭାଗରୁ ଦେଖିଲେ ଆସିକି ଆମକୁ ବହୁତ ଡର ତ ଲାଗୁଛି, କିନ୍ତୁ ଏଇ ସୁନ୍ଦର ଦୃଶ୍ୟ ଦେଖି ମନ ରହିଯାଉଛି। କଥାରେ ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ନା କେଳୁଚରଣ ଦଳେଇ ମୁଖ୍ୟ ପୂଜାରୀ ନାଇଁ, ପୂଜାରୀ ଅଛନ୍ତି, ଅଲଗା ପୂଜାରୀ ଅଛନ୍ତି। ମୁଁ ଏଠି 10-30 ବର୍ଷ ହେଲା ସେବା କରିକି ଗୋଟେ ରହିଛି ଆଉ। ଆଜ୍ଞା, ବାବାଙ୍କର ସିଦ୍ଧେଶ୍ୱର ବାବାଙ୍କ ବିଷୟରେ କେମିତି କଣ କିଛି କହିବେ ଆମର ଦର୍ଶକ ମାନଙ୍କ, ଓଡିଶାର ଲୋକମାନଙ୍କୁ, ଭାରତର ସବୁ ଲୋକ ଜାଣନ୍ତୁ ସିଦ୍ଧେଶ୍ୱର ବାବାଙ୍କ ବିଷୟରେ କାହାଣୀ। ଇଏ ହଉଛି ଦ୍ୱାପର ଯୁଗର ମନ୍ଦିର। ଏ ମନ୍ଦିରର କାହାଣୀ କଣ, ଦ୍ୱାପର ଯେତେବେଳେ ପାଣ୍ଡବ ମାନେ ଆସିଥିଲେ, ପାଣ୍ଡବ ମାନେ ଆସିକି ଏଠି ଯେତେବେଳେ ଅଜ୍ଞାତ ବନବାସକୁ ଆସିଥିଲେ, ସେଇ ଅଜ୍ଞାତ ବନବାସ ସମୟରେ ଏଠିକି ଆସି ଏଠି ଏ ମନ୍ଦିରକୁ ସେ ନିର୍ମାଣ କରିଛନ୍ତି। ଏ ମନ୍ଦିର ଏବେର ମନ୍ଦିର ନୁହଁ। ଏ ମନ୍ଦିର ହଉଛି ଦ୍ୱାପର ଯୁଗ ମନ୍ଦିର। ସେ ପାଣ୍ଡବ ମାନେ ହିଁ ଆସିକି ମନ୍ଦିରକୁ ନିର୍ମାଣ କରିଛନ୍ତି। ସେଠି ଏଠି ଆସିକି ଯଜ୍ଞ କରି ସିଦ୍ଧେଶ୍ୱର ମହାଦେବଙ୍କୁ ସେମାନେ ସ୍ଥାପନ କରିଛନ୍ତି। ସିଏ ବି ଆଉ ଗୋଟେ ପୁରାଣ ଅଛି ଆପଣଙ୍କର, ସ୍କନ୍ଦ ପୁରାଣରେ ଆପଣଙ୍କର ଲେଖା ଅଛି, ସେ ନୌଘୋଷ ରାଜା ଜଣେ ସାପ୍ୟ ପାଇଥିଲେ। ଅଷ୍ଟବକ୍ର ଋଷି ତାଙ୍କୁ ସାପ୍ୟ ଦେଇଥିଲେ। ସେ ନୌଘୋଷ ରାଜା ସାପ ହେଇଯାଇଥିଲେ। ତାଙ୍କୁ ବି ସେ ସାପକୁ ଉଦ୍ଧାର କରିକି ଭୀମକୁ ପଠେଇଲେ, ଯାହା ଫୁଲ ବେଲ ପତ୍ର ଆଣିବୁ ଯଜ୍ଞ କରିବା। ଭୀମ ଯାଇ ଏଠୁ 100 କିଲୋମିଟର ବେଲବଣିଆ, 100 କିଲୋମିଟର ବେଲବଣିଆ। ଭୀମ ଯେତେବେଳେ ବେଲପତ୍ର ଫେଲପତ୍ର ପାଇଁ ଯାଇଛି, ସେତେବେଳେ ନୌଘୋଷ ରାଜା ଯିଏ ସାପ୍ୟ ପାଇକି ସାପ ହେଇକି ରହିଥିଲା, ତାକୁ ହିଁ ସାପ୍ୟ ଦିଆଯାଇଥିଲା, ତୁ ଯେବେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖିବୁ ସେବେ ତୁ ମୁକ୍ତି ପାଇଯିବୁ। ସେବେ ଭୀମ ଯେତେବେଳେ ତୋଳାତୋଳି କରିକି ଯେତେବେଳେ ଫୁଲ ବେଲପତ୍ର ଧରିକି ଆସେ, ସେଇ ସମୟରେ ସେ ସାପ ତାକୁ ଧରିଲା ଯେ ମୁଁ ତତେ ଖାଇବି ନା ରେ, ତୁ କାହିଁ ମତେ ଖାଇବୁ, ମୁଁ ତ ମତେ ଧର୍ମରାଜ ଯୁଧିଷ୍ଠିର ପଠେଇଛନ୍ତି, ମୁଁ ଯଜ୍ଞ କରିବା ପାଇଁ, ମୁଁ ଯଜ୍ଞ ପାଇଁକା ନେଇକି ଯାଉଛି ଫୁଲ ବେଲପତ୍ର, ତୁ ଖାଇବୁ କଣ। ସେ ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ନାଁ ଶୁଣିଗଲା, ସେଠି ସେ ଚମକି ରହିଲା ସାପ। ସେ ଏମିତି ତ ସାପ୍ୟ ହେଇଥିଲା, ମୁଁ ଅଷ୍ଟବକ୍ର ଋଷି ମତେ ସାପ୍ୟ ଦେଇଥିଲି, ତୁ ଯେବେ ଧର୍ମରାଜଙ୍କୁ ଦେଖିବୁ ଯେବେ ମୁକ୍ତି ହେଇଯିବୁ। ତେଣୁ ସିଏ ସେ ସମୟରେ ଧର୍ମରାଜଙ୍କୁ କହିଲେ, ତାହେଲେ ତୁ ଗୋଟେ ସର୍ତ୍ତ, ତୁ ମତେ ଯଦି ଧର୍ମରାଜଙ୍କ ପାଖକୁ ନେଇଯିବୁ ମୁଁ ତତେ ଆଉ ଖାଇବିନି, ତାହେଲେ ଚାଲ, ମୁଁ କାଠ ଧରିକି ଚାଲିଛି, ଆଉ ତୁ ମୋ ପଛେ ପଛେ, ନା ଗୋଟେ ସର୍ତ୍ତ, ତୁ ମୋ ଆଗେ ଆଗେ ଯିବୁ, ମୁଁ ତ ପଛେ ପଛେ ଯିବି। ସାପ କହିଲା ତୁ ମୋ ଆଗରେ ଯିବୁ, ମୁଁ ତ ପଛରେ ଯିବି। ସାପ ଚାଲିଲା। ଆଉ ଆପଣଙ୍କର ଏଠି ହିନ୍ଦୋଳ ବଣରୁ ଗୋଟେ ଅଛି ସାପୁଆ ନଦୀ ବୋଲାଏ, ସେଇଟା ଡିଟୋ ଆପଣଙ୍କର ସାପ ଭଳିଆ ସେ ନଦୀଟା। ସେ ସାପୁଆ ନଦୀ ଯେତେବେଳେ ଆସିଲେ, ସେ ନଦୀ ବାଲିରେ ପଡିଗଲା। ସେଠି ଆଉ ଭୀମ ଆଉ ଚାହିଁଦେଲା ପଛକୁ, ଆବାଜ କିଛି ନ ପାଇ ଭୀମ ଚାହିଁଦେଲା। ସେଠି ରହିଗଲେ ସେ ସର୍ପେଶ୍ୱର, ନୌଘୋଷ ରାଜା ସେଠି ରହିଗଲେ ସର୍ପେଶ୍ୱର ହେଇକି। ତାପରେ ସିଏ ବେଲପତ୍ର କାଠ ନେଇ ଆସି ଭୀମକୁ କହିଲା, ଯୁଧିଷ୍ଠିର ମହାରାଜଙ୍କୁ କହିଲା ଯେ ମୁଁ ଏମିତି ଏମିତି ଯାଇଥିଲି ଏଇ ବଣରେ, ମତେ ଏମିତି ସାପ ଦେଲା। ସେ ସାପ କହିଲା ଯେ ମୁଁ ଯଧର୍ମରାଜ ଯୁଧିଷ୍ଠିରଙ୍କୁ ଦେଖି ଦର୍ଶନ କରିବି, ଆଉ ସେ ସାପ୍ୟ ପାଇକି ସେଠି ପଇଛି। ନା ଠିକ ଅଛି, ଆମର ଏଠି ଯଜ୍ଞ ସାରିବା, ଯଜ୍ଞ ସାରିକି ଆମେ ଯାଇକି ତାକୁ ଉଦ୍ଧାର କରିବା। ତାପରେ ଯଜ୍ଞ ସାରିଲେ, ଯଜ୍ଞ ସାରିକି ତାକୁ ଯାଇକି ସେଠି ଉଦ୍ଧାର କଲେ ସର୍ପେଶ୍ୱର ନୌଘୋଷ ରାଜା। ସିଏ ଭାରି ପ୍ରତ୍ୟକ୍ଷ ଠାକୁର ସିଏ। ସେଠୁ ଆସିଲେ, ସେଠୁ ଆସିକି ଉଦ୍ଧାର କରିକି ରହିଲେ। ଏଠି ବି ଆମର ରହିଛି ବାରୁଣା ମନ୍ତ, ୟା ନା ବାରୁଣା ମନ୍ତ। ଏ ତଳଟା ହଉଛି ବାରୁଣା ମନ୍ତ। ଏ ବାରୁଣା ମନ୍ତରେ ଆମର 7 ଖଣ୍ଡ ସୁନାର ବୋଇତ ରହିଛି, ଆଉ 2.5 ଅକ୍ଷର ରହିଛି। ଯୋଉ ଦେବନାଗରୀ ଭାଷା ଯୋଉ ରହିଛି, ସେ ଦେବନାଗରୀ ଭାଷା ଆଜି ପର୍ଯ୍ୟନ୍ତ କେହି ପଢିନାହାନ୍ତି। ଆଉ ସେଇ ଦେବନାଗରୀ ଭାଷାରେ ଅଛି। ସେ ଦେବନାଗରୀ ଭାଷା ଯେବେ ପଢିବେ, ଯେବେ ହଉଛି ଦେବନାଗରୀ ଭାଷା ଯିଏ ପଢିଦବ, ସେବେ ସୁନାର ବୋଇତ 7ଟା ବାହାରିବ। ଏଠି ମାମୁଁ ଭଣଜା ପଥର ରହିଛନ୍ତି 2ଟା। ସେ ପଥରର ଲମ୍ବା ଓସାର କିଛି ବି ତାର ମାପ ନାହିଁ। ଆପଣ ଖରା ଦିନେ ଗଲେ ଆଣ୍ଠିଏ ପାଣି ହବ, ତା ଦେହରେ କିନ୍ତୁ ସେ ପଥର ଓସାର କେତେ, ଲମ୍ବ କେତେ, ତାର କିଛି ଆଦି ଅନ୍ତ ନାହିଁ। ସେ ମାମୁଁ ଭଣଜା ପଥର ରହିଛି। ଅନେକ କିଛି ଗୁପ୍ତ ଜିନିଷ ତା ଦେହରେ ଲିପ୍ତ ହେଇକି ରହିଛି। ତା ଦେହରେ ଯେ ଜିନିଷ ଯୋଉଗୁଡା ଶାସ୍ତ୍ର ଅନୁସାରେ ରହିଛି, ଶାସ୍ତ୍ର ଅନୁସାରେ ରହିଛି। ସେମାନଙ୍କର ପୂଜାବିଧି ବୋଲି, ପୂଜାବିଧି ଆମର ଯୋଉ, ଆମର ପୂଜାବିଧି ହେଲେ ମନ୍ଦିରର ହଉଛି ମେନ୍ ହେଲା ହଉଛି ଶିବରାତ୍ରି।
ଶୀତଳା ଷଷ୍ଠୀ ଆଉ ଆପଣଙ୍କର ଶ୍ରାବଣ ମାସରେ କିଛି ଯାତ୍ରୀ ଆସନ୍ତି ଦର୍ଶନ କରନ୍ତି ପାଣି ଢାଳିବା ପାଇଁ ପାଣି ଢାଳିବା ପାଇଁ ଆସନ୍ତି ପାଣି ଢାଳିକି ଦର୍ଶନ କରିକି ଯାଆନ୍ତି ଶ୍ରାବଣ ମାସ ଯଜ୍ଞଟା ଯୋଉ ଆମର ଯଜ୍ଞ ଗୋଟାଏ ହୁଏ ଆମର ଗୋଟାଏ ଶ୍ରାବଣୀ ହୁଏ ଗୋଟାଏ ଆଉ ଏଠି ଆପଣଙ୍କର ଯୋଉ ଶିବରାତ୍ରିଟା ବି ବହୁତ ଭଲ ପାରମ୍ପରିକ ଭାବରେ ପାଳନ କରାଯାଏ ଆମର ଯୋଉ ଶୀତଳା ଷଷ୍ଠୀ ବି ବହୁତ ପାରମ୍ପରିକ ପଟେ ଏଇ ସବୁ ହଉଛି ପର୍ବ ଆଉ କଣ ଠାକୁରଙ୍କ ଭକ୍ତ ମାନଙ୍କ ପାଇଁ ବାବାଙ୍କର ଆଶୀର୍ବାଦ କଣ ଅଛି କେମିତି କଣ ଭକ୍ତମାନଙ୍କ ପାଇଁ ବହୁତ ସିଢି ଯିଏ ଚଢେ ସେ ତାର ନେଇକି ଚାଲିଯାଏ ଏ ସିଢି ଯିଏ ଚଢେ ସେ ସକ୍ସେସ୍ ହେଇକି ଯାଏ କାରଣ ମୋର 40 ବର୍ଷର ଯୋଉ ଅନୁଭୂତି ଅଛି ମୋ ସାଙ୍ଗରୁ ତ ମରିଗଲେଣି କେତେ ଜଣ ମରିଗଲେଣି ଏଇ ଯୋଉ 40 ବର୍ଷର ଅନୁଭୂତି ଯୋଉ ଅଛି ଏ ସିଢି ଯିଏ ଚଢେ ସେ ତାର ଭକ୍ତର ସେ ତା ଫଳ ଦେଇକି ଚାଲିଯାଏ ତାର ଭଗବାନ ତାକୁ ଦେଇ ଦିଅନ୍ତି ସିଢି ଯିଏ ଚଢିଯାଏ ଏଇଟା ମୋର ଅଭିଜ୍ଞତା ଅଛି ଅନେକ ତ ଅଦୃଶ୍ୟ ଜିନିଷ ରହିଛି ସବୁ ଜିନିଷ ଠାକୁର କିନ୍ତୁ ସିଢି ଚଢିଗଲେ ମୁଁ ତା କାମ ହେଇଯାଏ ବୋଲି ମୋ ବ୍ୟକ୍ତିଗତ କଥା ମୁଁ କହୁଛି ମୁଁ ଜାଣେ ସେ ପଥର କାଟିକି ଯୋଉ ଗୁମ୍ଫାଟା ସେଇଠି ସେଇଟା ହିଁ ପାଣ୍ଡବ କେବଳ ହିଁ ଏଠି ଗୋଟିଏ ମନ୍ଦିର 2ଟି 3ଟି ମନ୍ଦିର ଥିଲା ଗୋଟିଏ ନଦୀ ଗର୍ଭକୁ ଚାଲିଗଲା ଗୋଟିଏ ମନ୍ଦିର ଖାଇଗଲା ଆଉ ଏଇ ଯୋଉ 2ଟି ମନ୍ଦିର ଅଛି କେବଳ ହିଁ 2ଟି ମନ୍ଦିର 2ଟା ଗୁମ୍ଫା ଥିଲା ଏଠି ଆଉ କିଛି ନଥିଲା ଆଉ ସବୁ ମଣିଷ କୃତ୍ୟ ଆମେ ହିଁ କରିଛୁ ଏଇ ଯୋଉ ମଣିଷ କୃତ୍ୟ କାମ ଏଇ ସବୁ ହେଇଛି ଏଠି ଆଉ କିଛି ନଥିଲା କେବଳ ହିଁ ମନ୍ଦିର 2ଟା ଥିଲା ଗୁମ୍ଫା 2ଟା ଥିଲା ଆଉ କିଛି ଏଠି ନଥିଲା ସେଇ ଗୁମ୍ଫା ମନ୍ଦିରରେ ସେଇ ସମୟରୁ ରହିଥିଲା ସେଇ କାଳକ୍ରମେ ଏବେ ଆମେ ଯୋଉ ଚଳିଲୁ ଏବେ ଲୋକଙ୍କର ଇଏ ପାଇଁକା ଅବଧୂତ ଋଷି ଅଛନ୍ତି ମାନେ ତାଙ୍କର ଯଜ୍ଞସ୍ଥଳୀ ସେଠି ଯୋଉ ଅବଧୂତ ଯୋଉ ବାବା ଯୋଉ ଅଛନ୍ତି ଅବଧୂତ ବାବା ଏବେ ନାହାନ୍ତି ଦେହାନ୍ତ ହେଇଗଲେଣି ସେ 2-3 ବର୍ଷ ହେଲା 4 ବର୍ଷ ହେଲା ଦେହାନ୍ତ ହେଇଗଲେଣି ସେ ଆଉ ନାହାନ୍ତି ସିଏ ହିଁ ଆସିକି ଏ ଜାଗାରେ ବି କିଛି ବହୁତ ଡେଭଲପମେଣ୍ଟ କରିଛନ୍ତି ସେ ଜାଗାରେ ଆସି ସେ ଯଜ୍ଞ ମଣ୍ଡପ କରିଛନ୍ତି ଆଶ୍ରମ କରିଛନ୍ତି ସିଡି କରିଛନ୍ତି ରାସ୍ତା କରିଛନ୍ତି ବହୁତ ଡେଭଲପମେଣ୍ଟ କରିଛନ୍ତି ସେ ତ ଦେହାନ୍ତ ହେଇଗଲେଣି ତାଙ୍କ ପରେ ଧୀରେ ଧୀରେ ଚାଲିଛି ଆଉ ଗୋଟେ ଜିନିଷ ଗଭର୍ଣ୍ଣମେଣ୍ଟର କୌଣସି ଜିନିଷ ଏଠି ଅବଦାନ ନାହିଁ ଯଦି ଗଭର୍ଣ୍ଣମେଣ୍ଟ ଅବଦାନ ହୁଅନ୍ତା ତାହେଲେ ଏତେ ପାଖ ଜିନିଷ ଏତେ ଗୋଟେ ସୁନ୍ଦର ପରିବେଶ କିନ୍ତୁ କଟକ ଭୁବନେଶ୍ୱର ମଝିରେ ଅଛି କଟକ ଭୁବନେଶ୍ୱର ମଝିରେ ଅଛି ଏତେ ସୁନ୍ଦର ପରିବେଶ କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଏକୁ ବହୁତ ଚାହିଁଲେ ସୁନା କରିପାରନ୍ତା କିନ୍ତୁ ଗଭର୍ଣ୍ଣମେଣ୍ଟର ଅବଦାନ କିଛି ରହୁନି କି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦଉନାହାନ୍ତି ଆମେ କହି କେତେ କହିବୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଏମିତି କେତେ କହିସାରିଲୁଣି ଗଭର୍ଣ୍ଣମେଣ୍ଟ ଯଦି ଟିକେ ଆଖି ପଟେ ଏ ଜାଗା ସୁନା ହେଇଯାନ୍ତା ଆଉ ସବୁଠୁ ଓଡିଶାର ଭଲ ପର୍ଯ୍ୟଟନ ସ୍ଥଳ ଏଇଟା ସିଦ୍ଧେଶ୍ୱର ମନ୍ଦିର ହୁଅନ୍ତା ହେଲେ ଏବେ ତ ଆଉ ସେ ଲକ୍ଷାଧିକ ଭକ୍ତ ବି ଏଠିକି ଆସୁଛନ୍ତି ଆମେ ଦେଖୁଛୁ ହଜାର ହଜାର ଶହ ଶହ ଭକ୍ତ ମଧ୍ୟ ଆସୁଛନ୍ତି ଆଉ ଭୋଗ ଲାଗେ କେମିତି ହୁଏ ବାବାଙ୍କ ପାଖରେ ଭୋଗ ଲାଗି ଆମର ନୀତି ନିୟମ ନୀତିରେ ଅଛି ଭୋଗ ଆମର ଯୋଉ ଆମର 12:30 ଗୋଟାଏ ଭିତରେ ଭୋଗ ଲାଗ ରାମ ପୂଜକ ଯିଏ ଅଛନ୍ତି ମେନ୍ ପୂଜକ ଆମର ଯୋଉ ମେନ୍ ପୂଜକ ମାନେ ଯୋଉମାନେ ସବୁ ଅଛନ୍ତି 12:30 ଗୋଟାଏ ଭିତରେ ଭୋଗ ଲାଗିବେ ଗୋଟେ ଭିତରେ ପହଡ ହବ ତାପରେ 2:30 3ଟା ବେଳକୁ ପହଡ ଖୋଲିଯିବ ବାବା ଆକ୍ଚୁଆଲି ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ବାପୁଙ୍କ ନାୟକ ୟୁଟ୍ୟୁବ ଚ୍ୟାନେଲ ସେଇ ଚ୍ୟାନେଲ ମାଧ୍ୟମରେ ଆମେ ଯେତିକି ପାରୁଛୁ ଲୋକମାନଙ୍କୁ ଦେଖେଇ ପାରୁଛୁ କି ପର୍ଯ୍ୟଟନ ସ୍ଥଳୀ ଗତକାଲି ଆମେ ଅମରେଶ୍ୱର ପାଖକୁ ଯାଇଥିଲୁ ଆଜି ଏଠିକି ସିଦ୍ଧେଶ୍ୱର ଆସିଲୁ ଏଇଭଳି ଆସିଛି ଆମେ ଏଇ ଚ୍ୟାନେଲରେ ଆପଣ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ସମସ୍ତେ ପୁରା ଓଡିଶାବାସୀ ଦେଖିବେ ସବୁ ତୀର୍ଥସ୍ଥଳୀ ଏବଂ ଆମ ଚ୍ୟାନେଲ ଭଲ ଚାଲିବ ନା ଏଇଟା ତ ଆଶୀର୍ବାଦ ଏଇଟା ତ ପ୍ରଭୁଙ୍କ ଆଶୀର୍ବାଦ ଅଛି ଏଇଟା ଯଦି ପ୍ରଭୁଙ୍କ ଆଶୀର୍ବାଦ ନଥାନ୍ତେ ତାହେଲେ ଆପଣ ଏଇ ଜାଗାକୁ ଆସିପାରିନଥାନ୍ତେ ଏଇଟା ହିଁ ପ୍ରଭୁଙ୍କ ଆଶୀର୍ବାଦ ଅଛି ଆପଣ ମାନଙ୍କୁ ପ୍ରଭୁଙ୍କ ଆଶୀର୍ବାଦ ଅଛି କିନ୍ତୁ ଯଦି ପ୍ରଭୁଙ୍କର ଆଶୀର୍ବାଦ ନଥାଏ ଏ ଜାଗା କେହି ଚଢି ପାରନ୍ତି ମୁଁ ବ୍ୟକ୍ତିଗତ କଥା ଅଛି ମୁଁ ଜାଣିଛି ଏଇ ଜାଗାର ବହୁତ ମାହାତ୍ମ୍ୟ ଅଛି ଏ ମାହାତ୍ମ୍ୟ ଲୋକ ବି ସାରା ଓଡିଶା ଲୋକଙ୍କୁ ଥରେ ଆସିକି ଏଠି ଜାଗା ଉପରେ ଦେଖିକି ଯାଆନ୍ତୁ ଆଉ କିଛି ନେଇକି ଯାଆନ୍ତୁ ଥରେ ଚଢିକିରି ସିଢି ଚଢିକିରି କିଛି ନେଇକି ଯାଆନ୍ତୁ ମୁଁ ସାରା ଓଡିଶାବାସୀଙ୍କୁ କହୁଛେ ଏ ଜାଗା ଉପରକୁ ଥରେ ଆସନ୍ତୁ ଆସିକି ଥରେ ଦେଖିକି ଯାଆନ୍ତୁ ଆଉ ଏ ଜାଗାର କଣ ମାହାତ୍ମ୍ୟ ଅଛି କଣ ଅଛି ଏହାର ପରିବେଶ ଦେଖିକି ଥରେ ଯାଆନ୍ତୁ ଥରେ ନେଇକି ଯାଆନ୍ତୁ କିନ୍ତୁ ଏ ଦେଲାବାଲା ଠାକୁର ଏଇ ଦେଲା ଯାହା ଆପଣ ମାଗିବେ ଏଇ ଦେଇଦବ କିନ୍ତୁ ଦେଲାବାଲା ଠାକୁର ଇଏ ସମସ୍ତଙ୍କୁ ମୋର ବି ଅନୁରୋଧ ଆସନ୍ତୁ ଥରେ ସିଢି ଚଢିକି ଆସନ୍ତୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ ନିଶ୍ଚୟ ପୂର୍ଣ୍ଣ ହବ ଯାହା ଆମର କହିଲେ ଯେ ସିଢି ଯିଏ ଚଢିଛି ସେ ତା ଫଳ ପାଇଛି ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ସମୟ ସୁବିଧା ଦେଖି ସିଦ୍ଧେଶ୍ୱର ପୀଠସ୍ଥଳୀକି ଆସନ୍ତୁ ଏଇ ସିଢି ମଧ୍ୟ ଚଢନ୍ତୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ ଆସୁଛି ଆଜ୍ଞା ମନ୍ଦିର ପରିକ୍ରମାକୁ ଶେଷ ଆମେ ପୂଜାରୀ ଭାଇନାଙ୍କ ନନାଙ୍କ ଠାରୁ ସବୁ ବିଷୟ ମଧ୍ୟ ଜାଣିଲେ ଏଇ ଯୋଉ ପାହାଚ ମୁଁ ଦେଖଉଛି ଏଇ ପାହାଚ ଯିଏ ଚଢିବ ତାର ମନସ୍କାମନା ପୂର୍ଣ୍ଣ ହବ ଯାହା ଆମକୁ ନନା କହିଲେ ଆପଣ ମଧ୍ୟ ଆସନ୍ତୁ ଏ ପାହାଚ ଚଢନ୍ତୁ ଏବଂ ଅଡିଅକ୍ଷର ପଢି ବୋଇତ ସୁନାର ବୋଇତ ଖଣ୍ଡ ମଧ୍ୟ ପାଆନ୍ତୁ ଯାହାର କାହାଣୀ ପୁରାଣ ଶାସ୍ତ୍ରରେ ଲେଖା ଅଛି ତାହା ମଧ୍ୟ ନନା କହିଲେ ଏ କଥା ଆମେ ଅଜ୍ଞାତ ଥିଲା ଆମେ ଜାଣିନଥିଲୁ ଆସି ସାରିଲା ପରେ ସବୁ କିଛି ଜାଣିଲୁ ଅଢେଇ ଅକ୍ଷର ବିଷୟ ଜାଣିଲୁ ସୁନାର ବୋଇତ ବିଷୟ ଜାଣିଲୁ ଏ ପାହାଚ ଚଢିଲେ କଣ ସବୁ ହୁଏ ସେ ବିଷୟ ମଧ୍ୟ ଜାଣିଲୁ ଏହିପରି ଗୋଟିଏ ପରେ ଗୋଟିଏ ତୀର୍ଥସ୍ଥାନ ଆପଣମାନଙ୍କୁ ଦେଖେଇବୁ ଆପଣ ଆମ ସାଙ୍ଗରେ ବୁଲିବେ ଓ ଆମକୁ ମଧ୍ୟ ଦେଖିବେ ମୋ ଚ୍ୟାନେଲ ବାପିନ କୁମାର ନାୟକ କୁ ସବସ୍କ୍ରାଇବ କରନ୍ତୁ ଲାଇକ୍ କରନ୍ତୁ କମେଣ୍ଟ କରନ୍ତୁ ଯଦି ମୋର କିଛି ତ୍ରୁଟି ରହିଥାଏ ତାହେଲେ ମତାମତ ଦିଅନ୍ତୁ ମୁଁ ରହୁଛି ଆସନ୍ତା ଭିଡିଓ ପାଇଁ ବିଦାୟ ନେଉଛି ଏବଂ ପ୍ରାର୍ଥନା କରୁଛି ସିଦ୍ଧେଶ୍ୱରଙ୍କ ପାଖରେ
हे प्रभु सिद्धेश्वर समस्त को भले रखतु। रहुची नमस्कार।